ବନ୍ଧୁଗଣ, ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟା ଆଜିକାଲି ପ୍ରତ୍ୟେକ ଘରେ ଏକ କମନ୍ ଡିଜିଜ୍ ହୋଇଗଲାଣି। ପ୍ରତ୍ୟେକ ଘରେ ନିହାତି ଜଣେ ହାଇ ବ୍ଲଡ୍ ପ୍ରେସର ବ୍ୟକ୍ତି ମିଳିଯିବେ। ଆପଣମାନଙ୍କୁ ଜଣାଥିବ, ଯଦି ଆମକୁ ଥରେ ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟା ହୋଇଯାଏ, ତେବେ ଜୀବନ ସାରା ଆମକୁ ଔଷଧ ଖାଇବାକୁ ପଡ଼ିଥାଏ। ହେଲେ ଏହି ମେଡ଼ିସିନର ସେବନ କରିବା ଦ୍ୱାରା ଆମ ଶରୀରରେ ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ସହ ଏମିତି ଏକ ପ୍ରାକୃତିକ ଡ୍ରିଙ୍କ ସେୟାର କରିବି, ଯାହାର ସେବନ କରି ଆପଣ ବିନା ଔଷଧରେ ଆପଣଙ୍କର ବିପିକୁ ଠିକ୍ ରଖିପାରିବେ। ଯଦି ଆପଣଙ୍କର ହାଇ ବିପି ଭଳି ସମସ୍ୟା ଏବେ ଆରମ୍ଭ ହୋଇଅଛି, ତେବେ ଆପଣ ଏହାକୁ ସର୍ବଦା ପାଇଁ ଠିକ୍ ମଧ୍ୟ କରିପାରିବେ। ଯଦି ଆପଣ ଦୀର୍ଘ ଦିନ ଧରି ବିପି ମେଡ଼ିସିନ ଖାଇ ଆସୁଛନ୍ତି, ତେବେ ଏହି ଡ୍ରିଙ୍କର ସେବନ ଦ୍ୱାରା ଧୀରେ ଧୀରେ ଆପଣଙ୍କର ବିପିକୁ ଷ୍ଟେରିଲାଇଜ୍ କରିବ ଏବଂ ଆପଣଙ୍କୁ ମେଡ଼ିସିନଠୁ ଦୂରେଇ ରଖିବା ପାଇଁ ବହୁତ ଅଧିକ ସାହାଯ୍ୟ କରିବ। ସେଥିପାଇଁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ୍ ଅଟେ। ସେଥିପାଇଁ ଆପଣ ଏହାକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସମାଧାନ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଜାଣି ନିଅନ୍ତୁ, ଆପଣଙ୍କର ବ୍ଲଡ୍ ପ୍ରେସର କାହିଁକି ବଢ଼ିଥାଏ। ଏମିତିରେ ବିପି ବଢ଼ିବାର ଅନେକ କାରଣ ହୋଇଥାଏ। ଜେନେଟିକାଲି ହୋଇପାରେ, ଆଜିକାଲିର ଲାଇଫଷ୍ଟାଇଲ୍ ବା ଷ୍ଟ୍ରେସ୍ ଲେଭେଲ୍ ପାଇଁ ଏହା ବଢ଼ିପାରେ। ହେଲେ ମୁଖ୍ୟତଃ ଦୁଇ ପ୍ରକାର କାରଣ ଯୋଗୁଁ ଆପଣଙ୍କର ବିପି ବହୁତ ଅଧିକ ବଢ଼ିଥାଏ। ପ୍ରଥମ କାରଣ ଅଟେ ଆପଣଙ୍କର ଶରୀରରେ ଲୁଣର ଇନଟେକ୍, ଯେଉଁଥିରେ ସୋଡ଼ିୟମ୍ ମୁଖ୍ୟ କାରଣ ହୋଇଥାଏ ଏବଂ ଅନ୍ୟଟି ଅଟେ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଆପଣଙ୍କର ବ୍ଲଡ୍ ପ୍ରେସର ବଢ଼ିବାରେ ଏକ ମୁଖ୍ୟ କାରଣ ହୋଇଥାଏ। କୋଲେଷ୍ଟ୍ରଲ୍ କାରଣରୁ ଆପଣଙ୍କର ଶରୀରରେ ଫ୍ୟାଟ୍ ଜମା ହୋଇଥାଏ। ଯେବେ ବି ଆପଣଙ୍କର ରକ୍ତ ବାହିକାରେ ଫ୍ୟାଟ୍ ଜମା ହେବା ଆରମ୍ଭ ହୁଏ ବା କୋଲେଷ୍ଟ୍ରଲ୍ ଜମା ହେବା ଆରମ୍ଭ ହୁଏ, ତେବେ ରକ୍ତ ଧମନୀ ଛୋଟ ହେବାକୁ ଲାଗିଥାଏ, ଯେଉଁ କାରଣରୁ ଆପଣଙ୍କର ବ୍ଲଡର ପ୍ରେସର ବଢ଼ିଯାଇଥାଏ। ଶେଷରେ ଏହା ଆପଣଙ୍କର ହାର୍ଟ ଉପରେ ବା ବ୍ରେନ୍ ଉପରେ ପ୍ରେସର ପକାଇଥାଏ। ସେମିତି ଲୁଣରୁ ମିଳୁଥିବା ସୋଡ଼ିୟମ୍ ମଧ୍ୟ ଆପଣଙ୍କର ବ୍ଲଡ୍ ପ୍ରେସର ବଢ଼ାଇବା ପାଇଁ ଏକ ମୁଖ୍ୟ କାରଣ ହୋଇଥାଏ। ତେବେ ଏହା ହୋଇଗଲା ବିପି ବଢ଼ିବାର ଦୁଇଟି ମୁଖ୍ୟ କାରଣ। 50% ଲୋକଙ୍କୁ କେବଳ ଏହି ପ୍ରୋବ୍ଲେମ୍ ପାଇଁ ହାଇ ବିପି ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏବେ ଜାଣି ନିଅନ୍ତୁ, ଏମିତି କ'ଣ ଜିନିଷ ଅଛି ଯାହାର ପ୍ରୟୋଗ କରି ଆପଣ ନିଜର ହାଇ ବିପିକୁ କଣ୍ଟ୍ରୋଲ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଫ୍ଲାକ୍ସ ସିଡ୍ସ, ଯାହାକୁ ଅଲସି ବା ଫେସି ମଧ୍ୟ କୁହାଯାଇଥାଏ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଏହାକୁ ବନାଇବା ପୂର୍ବରୁ ଆମେ ଜାଣିନେବା, ଏହି ଫ୍ଲାକ୍ସ ସିଡ୍ସ କ'ଣ ଏମିତି କାମ କରିଥାଏ ଯାହା ଆମର ବିପି ଭଳି ସମସ୍ୟାକୁ ଠିକ୍ କରିପାରିବ। ଅଲସିରେ ଏକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଅଟେ ଓମେଗା 3 ଫ୍ୟାଟି ଏସିଡ୍। ଏହା ଆମ ଶରୀରରେ କୋଲେଷ୍ଟ୍ରଲ୍ ଜମା ହେବାକୁ ଦେଇନଥାଏ। ଏହା ଆମ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବା ଏଲ୍ଡିଏଲ୍ ଲେଭେଲକୁ କମ୍ କରିଥାଏ ଏବଂ ଏଚ୍ ଡି ଏଲ୍ ଲେଭେଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଚ୍ ଡି ଏଲ୍ ଅର୍ଥ ଗୁଡ୍ କୋଲେଷ୍ଟ୍ରଲ୍, ଯାହାକୁ ଏହା ବଢ଼ାଇଥାଏ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ୍ ବା ଏଲ୍ଡିଏଲ୍କୁ କମ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଠିକ୍ ଭାବରେ ମ୍ୟାନେଜ୍ ରହିଥାଏ ଏବଂ ଆପଣଙ୍କର ବିପି ଭଳି ସମସ୍ୟା ହୋଇନଥାଏ। ଦ୍ୱିତୀୟରେ, ଫ୍ଲାକ୍ସ ସିଡ୍ସରେ ପୋଟାସିୟମ୍ ବହୁତ ମାତ୍ରାରେ ମିଳିଥାଏ। 100 ଗ୍ରାମ ଫ୍ଲାକ୍ସ ସିଡ୍ସରେ 813 ମିଲିଗ୍ରାମ ପୋଟାସିୟମ୍ ମିଳିଥାଏ। ପୋଟାସିୟମ୍ ଆମ ଶରୀରରେ ଯେଉଁ ସୋଡ଼ିୟମ୍ ଅଛି, ତାହାକୁ ନ୍ୟୁଟ୍ରାଲାଇଜ୍ କରିବାରେ କାମ କରିଥାଏ ତଥା ସୋଡ଼ିୟମର ବ୍ୟାଡ୍ ଇଫେକ୍ଟକୁ କମ୍ କରିଥାଏ। ଫଳରେ ଲୁଣର ସେବନ ଦ୍ୱାରା ଆମ ଶରୀରରେ ଯେଉଁ ସୋଡ଼ିୟମର ମାତ୍ରା ବଢ଼ିଯାଇଛି, ତାହାକୁ ଏହା ନ୍ୟୁଟ୍ରାଲାଇଜ୍ କରିଥାଏ। ଫଳରେ ଆମକୁ ବିପି ଭଳି ସମସ୍ୟା ଭୋଗିବାକୁ ପଡ଼ିନଥାଏ। ଏବେ ଜାଣି ନିଅନ୍ତୁ, ଆପଣ ଏହାକୁ କିପରି ବନେଇ ସେବନ କରିବେ। ଏହାକୁ ବନାଇବା ବହୁତ ସହଜ ଅଟେ। ଏହାକୁ ବନାଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ରରେ 1.5 କପ୍ ପାଣି ନିଅନ୍ତୁ। ପାଣିକୁ ଆପଣ ଅଳ୍ପ ଗରମ ହେବାକୁ ଦିଅନ୍ତୁ। ତାପରେ ଆପଣ ସେଥିରେ 1 ଟି ସ୍ପୁନ୍ ଫ୍ଲାକ୍ସ ସିଡ୍ସ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି 1 କପ୍ ହୋଇନଯିବ। 1.5 କପ୍ ପାଣି ଆପଣ ଏହାକୁ ବନାଇବା ପାଇଁ ଦେଇଥିଲେ, ତାହା 1 କପ୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟାନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ମହୁ ମିଶାନ୍ତୁ। ହାଇ ବିପିକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଏହାକୁ ଆପଣ ଦିନରେ କୌଣସି ବି ସମୟରେ, ଯେବେ ବି ଆପଣଙ୍କୁ ସମୟ ମିଳୁଅଛି, ଏହାର ସେବନ କରିପାରିବେ। ଗୋଟେ ଦିନରେ ଥରେରୁ ଦୁଇଥର ଆପଣ ଏହାର ସେବନ କରିପାରିବେ। ଧୀରେ ଧୀରେ ଯେବେ ଆପଣ ଏହାର ସେବନ ପ୍ରତିଦିନ କରିବେ, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫାଇଦା ଦେଖିବାକୁ ମିଳିବ। ମାସରୁ 2 ମାସ ଭିତରେ ଆପଣ ଦେଖିବେ, ଆପଣଙ୍କର ବିପି ସମ୍ପୂର୍ଣ୍ଣ ଷ୍ଟାବିଲାଇଜ୍ କଣ୍ଡିସନକୁ ଆସିଯିବ। ହାଇ ବିପିକୁ ଦୂର କରିବା ପାଇଁ ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।